ହେଉଛନ୍ତି ରୀନା ରାଣୀ ସାହୁ, ଯିଏକି ପେଶାରେ ଜଣେ ଦକ୍ଷ ସିଭିଲ ଇଞ୍ଜିନିୟର, କିନ୍ତୁ ନିଶା ସମାଜ ସେବା କରିବା। ରୀନାଙ୍କ ଘର ନୟାଗଡ଼ ଜିଲ୍ଲା ଶରଣକୁଳର ହରିହରପୁର ଗାଁରେ। ବାପା ଲକ୍ଷ୍ମୀଧର ସାହୁଙ୍କ ଚାରି କନ୍ୟା ସନ୍ତାନଙ୍କ ମଧ୍ୟରୁ ରୀନା ରାଣୀ ଦ୍ୱିତୀୟ। ମାତ୍ର 20 ବର୍ଷ ବୟସରୁ ସେ ଚାକିରି କରିଥିଲେ, କିନ୍ତୁ ବର୍ତ୍ତମାନ ରୀନାଙ୍କୁ ନେଇ ଏତେ ଚର୍ଚ୍ଚା କାହିଁକି। ରୀନା ଛତିଶଗଡ଼ରେ ମାସିକ 65,000 ଟଙ୍କା ଦରମାରେ ଚାକିରି କରିଥିଲେ। ମାତ୍ର ଲକ୍ଡାଉନ୍ ସମୟରେ ଗାଁକୁ ଆସି ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ହଠାତ୍ ମନ ପରିବର୍ତ୍ତନ କରିଦେଲେ ରୀନା। ସେବେଠାରୁ ନିଜ ଚାକିରି ଜୀବନକୁ ଅବ୍ୟାହତି ଦେଇ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଛନ୍ତି ରୀନା। ଷ୍ଟାର୍ଟିଂରେ ଆପଣ କହିଲେ ଯେ ମୁଁ ଚାକିରି ସହିତ ବି କାମ କରୁଥିଲି, ବଟ୍ ସେତେଟା ମୁଁ ନିଜକୁ ସାଟିସ୍ଫେକ୍ସନ୍ ମୋତେ ଲାଗୁନଥିଲା ଯେ ହଁ ମୁଁ ଯାହା ବି କରୁଛି ମାନେ ସେତିକି ମୋତେ ମାନେ ଖୁସି ଲାଗୁନଥିଲା। ବଟ୍ ଯେତେବେଳେ କୋଭିଡ଼ ଟାଇମ୍ରେ ଗାଁକୁ ଆସିଲା ପରେ ମାଇଣ୍ଡଟା ପୁରା ଚେଞ୍ଜ ହୋଇଗଲା, ଆଉ ମୁଁ ଭାବିଲି ନାଇଁ ମୁଁ ପୁରା ଜବ୍ ଛାଡ଼ିଦେବି ଆଉ ଏଇ ପୁରା ଏଇ ଗାଁରେ ହିଁ ରହିବି, ଆଉ କିଛି ସେଇଭଳିଆ କିଛି କାମ କରି ଦେଖେଇବି ଯେଉଁଟାକି ଆଜିକାଲି ଟାଇମ୍ରେ ବହୁତ ରିଆଲି ହେଉଛି। ଆଉ ହଁ, ରହିଲା ପଇସା ମୁଁ କେଉଁଠୁ ଆଣୁଛି, ପଇସା ସତ କଥା କହିକି ମୋତେ ବହୁତ ସାରା ଜାଗାରୁ ହେଲ୍ପ ମିଳୁଛି। କହିଥିଲି ଯେ ମୁଁ ଆପଣଙ୍କୁ ଯେ ମୁଁ ଗୋଟେ ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ଇନଷ୍ଟାରେ ହଉ, ଟ୍ୱିଟର୍ ହଉ, କିଛି କିଛି ଗ୍ରୁପ୍ ବନେଇଛି, ସେମାନଙ୍କୁ ମୁଁ ହେଲ୍ପ ମାଗେ, ତା ସହିତ କିଛି କିଛି ଜାଗାରୁ ହେଲ୍ପ ଆସୁଛି। ତା ସହିତ ଆମର ଗୋଟେ ମୋବାଇଲ୍ ଷ୍ଟୋର୍ ଅଛି, ମୋ ଶ୍ୱଶୁର ଯେଉଁଟା କରିଛନ୍ତି, ସେଇଥିରୁ ମୋ ଶ୍ୱଶୁର ନିଜେ ଡିକ୍ଲେୟାର୍ କରିଥିଲେ କି ତା'ର 2% ଯେତିକି ପ୍ରଫିଟ୍ର 2% ସେ ପ୍ରିନ୍ସ ଫାଉଣ୍ଡେସନ୍କୁ ଡୋନେଟ୍ କରିବେ, ଆଉ ସେଥିରେ ମୁଁ ମାସକୁ ମିନିମମ୍ ତିନିଟା ଚାରିଟା ଲୋକଙ୍କୁ ସେଇଥିରୁ ଡୋନେଟ୍ କରୁଛି, ମେଡ଼ିକାଲ୍ ହେଲ୍ପିଂ ଆଉ ପଢ଼ା ହେଲ୍ପିଂ। 2018 ମସିହାରେ ରଣପୁର ବ୍ଲକ ରାଜସୁନାଖଳାର ସୁଧାଂଶୁ ଶେଖର ସାହୁଙ୍କୁ ବିବାହ କରିଥିଲେ ରୀନା। ବର୍ତ୍ତମାନ ତାଙ୍କର ଏକ ପୁତ୍ର ସନ୍ତାନ ରହିଛି। ଘରେ ସେ ଜଣେ ଆଦର୍ଶ ଗୃହିଣୀ। ଲକ୍ଡାଉନ୍ ସମୟରେ ତାଙ୍କ ଦ୍ୱାରା ଗଠିତ ପ୍ରିନ୍ସ ଫାଉଣ୍ଡେସନ 100ଟି ଗାଁ ବୁଲି ମାଗଣା ଖାଦ୍ୟ ବଣ୍ଟନ କରିଛି। ସାମାଜିକ ଗଣମାଧ୍ୟମ ଅଥବା ଗଣମାଧ୍ୟମରେ କାହାର ଦୁଃଖ ଦୁର୍ଦ୍ଦଶା ଖବର ଦେଖିଲେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଯାଆନ୍ତି ରୀନା, ଏବଂ ଆବଶ୍ୟକତାଠାରୁ ଅଧିକ ଅର୍ଥ ବି ସାହାଯ୍ୟ କରନ୍ତି। ଖାଲି ସେତିକି ନୁହେଁ, ଗାଁର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ମହିଳା ଗ୍ରୁପ୍ ଗଠନ କରି ନିଜେ ଆର୍ଥିକ ସହାୟତା କରିଥାନ୍ତି। ତାଙ୍କର ଏଭଳି ମନୋବୃତ୍ତି ପାଇଁ ଏବେ ସେ ସମଗ୍ର ଅଞ୍ଚଳରେ ସୁନା ବୋହୁ ରୀନା ରୂପେ ବେଶ ପରିଚିତ। ସବୁ ନିତ୍ୟକର୍ମ ଶେଷ କରି ସବୁ ରୋଷେଇବାସ ଶେଷ କରିକି ସେ ତାର କାମକୁ ଆଗେଇବାକୁ ଯାଉଛି, ଏବଂ ସବୁ କାମରେ ସହଯୋଗ ବି କରୁଛି। ଆମେ ଦେଖୁଛୁ ପ୍ରାୟ ଅଧିକାଂଶ ଟାଇମ୍ ସେ ତାର ସବୁ କାମରେ ବ୍ୟସ୍ତ ରହୁଛି, ବାହାରକୁ ଯାଉଛି, ଏବଂ ଲୋକମାନଙ୍କ ସେବାରେ ସେ ଚକ୍ଷୁ ଚିକିତ୍ସା ଶିବିର ହେଉ କି ଲୋକଙ୍କର ସାହାଯ୍ୟ ହେଉ, ସବୁଥିରେ ଆଗ ବଢ଼େଇକି କାମ କରୁଛି। ନାଇଁ ଆମର ତ ତା ପ୍ରତି ସମର୍ଥନ ରହିଛି ଏବଂ ରହିଛି ଏବଂ ରହିବ ବି। ଆଜିର ଦିନରେ ମହିଳାମାନେ ସବୁ ଘର ଭିତରେ ରହିଥିଲା ବେଳେ ମାନେ ସିଏ ବିଭିନ୍ନ ଅଞ୍ଚଳକୁ ଯାଇ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରୋଗୀ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ ସାହାଯ୍ୟ କରିବା ନିଶ୍ଚିତ ଭାବେ ଗୋଟେ ପ୍ରଶଂସାଯୋଗ୍ୟ କଥା। ଯାହା ହଉ, ମହିଳାମାନେ ଏଇ କାମ କରିପାରୁନାହାନ୍ତି, ଆଗକୁ ସେ ଆସିକି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଠୁ ବେଳିକି ଆଉ ମାନେ ଗୋଟେ ଭଲ କଥା ବୋଧେ ଆଉ ଏ ସମାଜ ପାଇଁ ନାହିଁ। ହଁ, ଭଲ କାମ କରୁଛନ୍ତି ବି କରୁଛନ୍ତି, ଆମେ ବି ତାଙ୍କ ସହିତ ରହିଛୁ। ଲୋକମାନଙ୍କର ଆମେ ମାନେ କେତେ ଲୋକ ମହିଳାମାନେ ଘରେ ଭିତରେ ବସିଲୁ, ବାହାରକୁ ଯାଉଥିଲୁ କି, ସେମାନେ ସିନା ସେ ସାହସ ଦେଲାରୁ ଆମେ ସିନା ବାହାରକୁ ଉଠିଲୁ, ବାହାରକୁ ଗଲୁ। କାଲି ଆଜି ତାଙ୍କ ସାହାଯ୍ୟକୁ ଆମେ ବି କିଛିଟା କରିପାରିବୁ, ନିଜେ ରୋଜଗାର କରିବା ସମର୍ଥ ହୋଇପାରିବୁ। ପିଲାଟି ବେଳୁ ନିଜେ କଷ୍ଟ କରି ଉଚ୍ଚ ଦରମାରେ ଚାକିରି କରିବା ପରେ ଏବେ ଗାଁକୁ ଫେରି ସମାଜସେବା କରୁଛନ୍ତି, ଯାହା ଅନ୍ୟ ମହିଳାଙ୍କ ପାଇଁ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।